ଆଜିର ଏଇ କବିତାଟି ର ନାମ ହେଉଛି ବସନ୍ତ। ମୋର ପ୍ରିୟ ଋତୁ ଶୀତ ଋତୁ, କିନ୍ତୁ କବିତାଟିର ନାମ ବସନ୍ତ। ଥରେ ଗଦ୍ୟ ଆକାରରେ ଏଇ କବିତାଟିକୁ ମୁଁ ଲେଖିଥିଲି, ପରେ ୟାକୁ ମୁଁ କବିତାର ରୂପ ଦେଇଛି। ବର୍ତ୍ତମାନ ମୁଁ ପଢ଼ୁଛି କବିତାଟି ବସନ୍ତ। ପିଲାଦିନ ସ୍କୁଲ ବେଳ ପରୀକ୍ଷା ସମୟ, ପରୀକ୍ଷା ସଦାବେଳେ ବସନ୍ତ ଋତୁରେ। ଅଦୂରରୁ କୋଇଲିର କୁହୁତାନ, ଆମ୍ବ ବଉଳର ମୁହୁର୍ମୁହୁ ବାସ୍ନା, ମନ ମତୁଆଲା ହେଲା ବେଳେ ସାମ୍ନାରେ ପରୀକ୍ଷା। ମନ କୋରି ହୋଇଯାଏ, ବିଦାରି ହୋଇଯାଏ, ପୁଣି ଅବୁଝା ମନକୁ ବୁଝାଯାଏ, ପୁଣି ଅବୁଝା ମନକୁ ବୁଝାଯାଏ। ଏ ବର୍ଷ ନହେଲେ ଆର ବର୍ଷ, ଏଥର ନହେଲେ ଆରଥର ମଜା ଚଖାଯିବ। ହେଲେ ବସନ୍ତ ପାଣି ସୁଅ ପରି ତା ବାଟ କାଟି ଚାଲିଯାଏ। ସରିଯାଏ ବସନ୍ତ, ସରେନି ଖାଲି ପରୀକ୍ଷା। ଏବେ ତ ପ୍ରତିକ୍ଷଣେ ଗୋଟେ ଗୋଟେ ଅଦିନିଆ ପରୀକ୍ଷା। ପୁଣି ଆଉ ପୂର୍ବପରି କୋଇଲି ସେଭଳି ଗୀତ ବି ଗାଉନି ବା ଗାଇପାରୁନି। କାହିଁ ସେଇ ଆମ୍ରବଣ, କାହିଁ ସେଇ ବଉଳର ମହକ, ଯେଉଁଠି ଲୁଚି ରହି ସଙ୍ଗୀତର ମୂର୍ଚ୍ଛନା ଫେଡ଼ି ବସେ। ଏବେ ତ ସବୁ କୃତ୍ରିମ କଂକ୍ରିଟର ଜଙ୍ଗଲରେ ଖେଳନା କୋଇଲି ଚାବି ଦେଲେ କୁହୁ କୁହୁ କରି ଆଖି ମିଟିକା ମାରେ ବସନ୍ତକୁ। ଧନ୍ୟବାଦ।